କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ। ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ। ଯୀଶୁ ପାଶେ ସମର୍ପିବା ଏ ଆତ୍ମା ମନ, କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ। ହାଲେଲୁୟା। ପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ ଓ ପ୍ରଶଂସା ମହିମା ହଉ। ପ୍ରିୟ ଲୋକ, ଏ ଜୀବନ କ'ଣ ଅଟେ? ବାଇବେଲରେ ଯଦି ଆମେ ଦେଖୁଛୁ, ଏ ଜୀବନ ଅନେକ ବିଷୟ ଲେଖା ଅଛି। ଏ ଜୀବନ ଆଦି ପୁସ୍ତକ ତାର 47ର ତାର 9 ପଦରେ ଲେଖା ଅଛି, ଏ ଜୀବନ ଏକ ଯାତ୍ରା ପରି। ଆଉ ଆମେ ଯେତେବେଳେ ଦେଖୁଛୁ ଗୀତ ସଂହିତା ତାର 73ର ତାର 20 ପଦରେ ଆମେ ଦେଖୁଛୁ, ଏ ଜୀବନ ସ୍ୱପ୍ନ ପରି। ଆମେ ଉପଦେଶକ ତାର 6ର 12 ପଦରେ ଆମେ ଦେଖୁଛୁ, ଏ ଜୀବନ ଏକ ଛାୟା ପରି ମୋର ପ୍ରିୟ ଲୋକମାନେ। ଆଉ ଯାକୋବ ପୁସ୍ତକ ତାର 4ର 14 ପଦରେ ଦେଖୁଛୁ, ଏ ଜୀବନ ବାଷ୍ପ ପରି ବୋଲି ଲେଖା ଅଛି। ଆଉ ଗୀତ ସଂହିତା 90ର ତାର 9 ପଦ ଲେଖା ଅଛି, ଏ ଜୀବନ ଗୋଟେ କାହାଣୀ ପରି ବୋଲି ଲେଖା ଅଛି। ଆଉ ଯେତେ ଦ୍ୱିତୀୟ ସାମୁଏଲ ଆମେ 14ର ତାର 14 ପଦରେ ଦେଖୁଛୁ, ସେ ଜାଗାରେ ଲେଖା ଅଛି, ଜୀବନ ଏକ ଢଳା ଯାଇଥିବା ଜଳ ପରି। ଆଉ ଯଦି ଆମେ ଆଇବ ପୁସ୍ତକ 14ର 1 ପଦରେ ଦେଖୁଛୁ, ସେ ଜାଗାରେ ଲେଖା ଅଛି, ଜୀବନ ଏକ ଫୁଲ ପରି, ବାଷ୍ପ ପରି, ଛାୟା ପରି, ତୃଣ ପରି, ଅନେକ ବିଷୟ ଲେଖା ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ମୋର ପ୍ରିୟ ଲୋକମାନେ, ଏ ଜୀବନ କ'ଣ ମୋର ପ୍ରିୟ ଲୋକମାନେ? ଏ ଜୀବନକୁ ଅନେକ ଲୋକ ସୁରକ୍ଷା ଦେବା ପାଇଁ ଚେଷ୍ଟା କରନ୍ତି। କେତେ ସୁରକ୍ଷା ଦେଲେ ମଧ୍ୟ କ'ଣ ରହିବ କି? ନାହିଁ। ସେଥିପାଇଁ ମୋ ପ୍ରିୟ ଲୋକମାନେ, ଯୀଶୁ ମାର୍ଥାଙ୍କୁ କହିଲେ, ପୁନରୁତ୍ଥାନ ଓ ଜୀବନ ମୁଁ। ଯେଉଁମାନେ ବିଶ୍ୱାସ କରିବେ, ଯଦି ବି ମରିବେ ସେମାନେ, ତଥାପି ସେମାନେ ବଞ୍ଚିବେ। ଥମାକୁ ମଧ୍ୟ ପ୍ରଭୁ ଯୀଶୁ କହିଲେ ଯେ ମୁଁ ପଥ, ସତ୍ୟ ଓ ଜୀବନ ଅଟେ। ଆମେ ଆଦି ପୁସ୍ତକ 5 ଅଧ୍ୟାୟରେ ଦେଖୁଛୁ, ଏ ଆୟୁଷ କାଳ ଲୋକମାନଙ୍କର 969 ଥିଲା। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଗୀତ ସଂହିତା 90 ତାର 10 ପଦରେ ମଶା ମଧ୍ୟ କହନ୍ତି, ମନୁଷ୍ୟର ଆୟୁ 70 କି ବଳସକାଶୁ 80 ବୋଲିକିନା। ତ ଆମେ ଯେତେବେଳେ ଦେଖୁଛୁ ମୋର ପ୍ରିୟ ଲୋକମାନେ, ଗୀତ ସଂହିତା 89 ତାର 47ରେ ଆମର ସମୟକାଳ ଅଳ୍ପ ମୋର ପ୍ରିୟ ଲୋକମାନେ। ଆଇବ ପୁସ୍ତକ 14 ତାର 1 ପଦରେ ଦେଖୁଛୁ, ମନୁଷ୍ୟର ଅଳ୍ପ ଆୟୁ ବୋଲି ଲେଖା ଅଛି। ମୁଁ କାହିଁକି କହୁଛି ଏସବୁ? ପରମେଶ୍ୱରଙ୍କ ବାକ୍ୟ କାହିଁକି କହେ ଏସବୁ? କାରଣ ଆମର ଜୀବନ ଜନ୍ମ ହୋଇ ହୋଇ ମଧ୍ୟ ମୃତ୍ୟୁ ହେଇପାରିବ। 2 ବର୍ଷ କେତେବେଳେ ଯେ ଚାଲିଯିବ ଜୀବନ ଆମେ ଜାଣିନାହୁଁ। କିନ୍ତୁ ଜୀବନ ଯିବା ଆଗରୁ ଆମମାନଙ୍କର ଜୀବନକୁ ସଜାଡ଼ିବା ପାଇଁ ପଡ଼ିବ। ଜୀବନ ଯିବା ଆଗରୁ ଆମର ଆତ୍ମିକ ଜୀବନକୁ ଆମେ ସଜାଇବା ପାଇଁ ପଡ଼ିବ। ସେଥିପାଇଁ ଆମର ଜୀବନକୁ ସଜାଡ଼ିବା ମାତ୍ର ଲୋକମାନେ, ସଜାଡ଼ିବା ପାଇଁ, ଜୀବନକୁ ସୁରକ୍ଷା ଦେବା ପାଇଁ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଆପଣମାନଙ୍କୁ ଦିଆଯାଇଛି। ଏ ଜୀବନ୍ତ ପୁସ୍ତକ ଅନୁସାରେ ଯେଉଁମାନେ ଚାଲନ୍ତି, ଯଦି ବି ସେମାନେ ମରନ୍ତି ତଥାପି ସେମାନେ ବଞ୍ଚିବେ। ମୃତ୍ୟୁ ସମସ୍ତଙ୍କର ଅଛି, ଧନୀର ଅଛି, ଗରିବର ଅଛି, ମୃତ୍ୟୁ ସମସ୍ତଙ୍କର ଅଛି। ତ ଏଥିପାଇଁ ଏ ଜୀବନ କେତେବେଳେ ଚାଲିଯିବ ଆମେ ଜାଣିନାହୁଁ। କିନ୍ତୁ ଯିବା ଆଗରୁ ଆମଙ୍କ ଜୀବନକୁ ସଜାଡ଼ିବା ପାଇଁ ପଡ଼ିବ। ଯିବା ଆଗରୁ ଆମକୁ ଜୀବନକୁ ପବିତ୍ର କରିବା ପାଇଁ ପଡ଼ିବ। ଯିବା ଆଗରୁ ଆମର ଜୀବନକୁ ଶୁଦ୍ଧ କରିବା ପାଇଁ ପଡ଼ିବ। ଯଦି ନ କରିବା ତାହେଲେ ଆମେ କେଉଁଠିକୁ ଯିବା ଜାଣିଛୁ। ସେଥିପାଇଁ ଜୀବନ ଥାଉ ଥାଉ ଆମଙ୍କ ଜୀବନକୁ ସଜାଡ଼ିବା କେମିତି ଏଠି ଲେଖା ଅଛି। ଆମଙ୍କର ଜୀବନ କେମିତି ଜୀବନ ଯାପନ କରିବା ପାଇଁ ପଡ଼ିବ, କେମିତି କାଟିବା ପାଇଁ ପଡ଼ିବ, କେମିତି ରହିବା ପାଇଁ ପଡ଼ିବ, ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି। ଯଦି
এই ବାଇବେଲକୁ ଆମେ ପଢ଼ିବା, ଏଇ ପୁସ୍ତକକୁ ଆମେ ପଢ଼ିବା, ପବିତ୍ର ପୁସ୍ତକକୁ ଆମେ ପଢ଼ିବା, ତେବେ ଆମମାନଙ୍କର ଜୀବନ ସୁଖମୟ ହେବ, ଆନନ୍ଦ ହେବ। ଆଉ ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ଦୟା କରିବେ ମଧ୍ୟ ଲୋକମାନେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା ପାଇଁ ପଡ଼ିବ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ରହିବା ପାଇଁ ପଡ଼ିବ।